ରଖିବ ଖାଇବ ଖାଇବ ଯାଉନୁ ପଳା ଯା ପଳା ଦିନରେ ଆସିକି ବୁଲିକି ଜାଗା ଦେଖିବୁ ରାତିରେ ଆସିକି କଣ ଚୋରି କରିବୁ ଭଗବାନ ହେ ପ୍ରଭୁ ଏ କି କଥା କହୁଛନ୍ତି ହେ ପ୍ରଭୁ ତମ ଜୀବ ଛିଡ଼ିଯିବ ହେ ଭଗବାନ ଏ ଚୋରି କାହିଁ କରିବି ବେକାର କରିଛି କେତେ ପାଇଁ ଆଜ୍ଞା ଭଲ ଅଛି କଣ ସଳା ଭାଷା କହିଲୁ କଣ ସଳା କଣ ଅଛି ଭଲ ଅଛି ଭାଷା କହିଲୁ ଭଲ ଅଛି ପୁଣି ଭାଷା କଣ ଅଛି ଭଲ ଅଛି ଶଳା ଛୁଟି ହଉ ଶଳା ଚୁପଚାପ ଯା ଚୁପଚାପ ଶଳା ଯା ଯେତିକି ମଣିଷ ସେତିକି ରହିବୁ ବେତାଳିଆ କରିବୁ ଝାମେଲା ହବ ଝାମେଲା କରୁନୁ ସାର୍ ଝାମେଲା କରିବୁ ପୁଣି ନେଟ୍ କାଟିଦେବେ ମାରିବୁ କଣ କହିଲେ ନା ମାନେ ମୁଁ କହିଲି ହଇରାଣ ହବୁ ହଟପଟ ମାଗିବୁ ଯା ତୁ ପଳା ମୁଁ ପଳେଇବି ଯା ଯାଉନୁ ଯା ଚୁପଚାପ ଯିବୁ ହଁ